ଶାଶୁ ମା ଏଇଠି ତିନି ବୋହୂକୁ ଟେଷ୍ଟ କରିବାକୁ ଗୋଟେ ପ୍ଲାନ୍ କରିଛି। କହୁଛି ମୁଁ ତମକୁ କିଛି ପଇସା ଦେବି, ତମେ ମାର୍କେଟ ଯାଇକି ପରିବା ଧରିକି ସବୁ ଆସିବ। ସେଇଠୁ ବୋହୂମାନେ କହୁଛନ୍ତି ହଉ ଠିକ୍ ଅଛି ଶାଶୁ ମା। ପୁଣି ସେ 100 ଟଙ୍କା ଲେଖା ତିନି ବୋହୂକୁ ଦେଉଛି। ତିନି ବୋହୂ ଯାକ ମାର୍କେଟିଂ କରୁଛନ୍ତି, ପରିବା ତିନି ଯାକ ଅଲଗା ଅଲଗା କିଛି କିଛି ପରିବା କିଣି ଘରକୁ ରିଟର୍ନ କରୁଛନ୍ତି। ସେ ଭିତରୁ ଧନୀ ବୋହୂ ଦୁଇଟା ଝଗଡ଼ା କରୁଛନ୍ତି। ଆରେ ମୁଁ ଫାଷ୍ଟ ଆସିଛି ଶାଶୁ ମା। ପୁଣି ଶାଶୁ ମା କହୁଛି ଆରେ ମୋର ଆଉ ଗୋଟେ ବୋହୂ କୁଆଡ଼େ ଗଲା, ପୁଣି ସିଏ ପହଞ୍ଚି ଆସୁଛି। ଶାଶୁ ମା କହୁଛି କାହିଁ ଦେଖେଇଲ କିଏ କେତେ ସବୁ ପରିବା ଆଣିଛି। ସବୁ ଶାଶୁ ମା ଦେଖୁଛି। ପୁଣି ଗରିବ ବୋହୂଟା କମ୍ ଆଣିଥିଲା, କହୁଛି ଆରେ ଏତିକି ଆଣିଛୁ। ସେଇଠୁ ସିଏ ମନଟା ଶୁଖେଇ ଦେଉଛି। ପୁଣି ଶାଶୁ ମା କହୁଛି ତମ ପାଇଁ ଆଉ ଗୋଟେ ଟେଷ୍ଟ ଅଛି, ଏଇଥିରେ ଯିଏ ୱିନ୍ ହେବ ତା ପାଇଁ ଗୋଟେ ଭଲ ସରପ୍ରାଇଜ୍ ଅଛି। ସେ ପୁଣି ପେଷ୍ଟ୍ରି କାଟୁଛନ୍ତି। ଧନୀ ବୋହୂ ଦୁଇଟା ଦେଖିକି ହସୁଛନ୍ତି ଗରିବ ବୋହୂ ଉପରେ। ପୁଣି ଶାଶୁ ମା କହୁଛି ମୁଁ ଜାଣିଥିଲି ତମେ ପରିବା ନା, ମୁଁ ଯେତିକି ଦେଇଥିଲି ତମେ ଆହୁରି ଅଧିକ ନିଜ ହାତରୁ ଦେଇକି ଆଣିଛ। ହେଲେ ତାକୁ ଦେଖ 100 ଟଙ୍କାରେ ପରିବା ଆଣିକି ଆହୁରି ପଇସା ବଞ୍ଚିଛି। ସେଥିପାଇଁ ଏ ଘରର ଚାବିକାଠି ହେଉଛି ତାର। ସିଏ ହିଁ ଏ ଘରର ପ୍ରକୃତ ବୋହୂ ଯୋଗ୍ୟ। ସିଏ ସବୁ କିଛି ସମ୍ଭାଳି ପାରିବ। ନେ ବୋହୂ ଚାବି ଆଜିଠୁ। ଆଉ ଯେତିକି ସବୁ ଧନ ସବୁ ଦୌଲତ ଅଛି ନା ସବୁ ତୋରି।